ପଥରରୁ ପାଣି କ'ଣ ପାଇଁ ବାହାରୁଛି ଚାଲ ମୁଁ ତୁମକୁ ଫାଷ୍ଟ କହୁଛି ଗାଇଜ୍। ହଁ ତ ମୁଁ ଗାଇଜ୍ ନବୀନ ଅନୁଗୁଳରୁ ଆମ ଷ୍ଟାଫ୍ ମିଶିକି ବାହାରି ପଡ଼ିଥିଲୁ ସେକେଣ୍ଡ ପାଳି କେଉଁଝର। ଆଉ ଗାଇଜ୍ ଏଠି ଆମ ପିଲାମାନେ ବସି ବସି ଅଣ୍ଟା ପିଠି ଲାଗିଗଲାଣି। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ କେଉଁଝରର ଗୁପ୍ତସିଂଗା ପାଖରେ। ଆଉ ସେଠି ଗାଇଜ୍ ପାହାଡ଼କୁ କାଟି ସିଡ଼ି ବନାଯାଇଛି। ତାପରେ ସିଡ଼ି ଚଢ଼ିକି ଗାଇଜ୍ ଆମେ ପଳେଇ ଯାଇଥିଲୁ ଉପରକୁ। ତାପରେ ଗାଇଜ୍ ମୁଁ ଯାଇକି ପହଞ୍ଚି ଯାଇଥିଲି। ସେଠି ଏକ ଗାଈର ମୂର୍ତ୍ତି ବନାଯାଇଛି ଆଉ ସେଇ ଗାଈ ନାକରୁ ପାଣି ବାହାରୁଛି। ଆଉ ଲୋକମାନେ କୁହନ୍ତି ଗାଇଜ୍ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଏ। ତାପରେ ଗାଇଜ୍ ଆମେ ଯାଇକି ପାଣି ଉଠେଇକି ମନ୍ଦିରକୁ ପଳେଇଥିଲୁ। ମନ୍ଦିରରେ ପାଣି ଢାଳିକି ଆମେ ଗୋଟେ ଗ୍ରୁପ୍ ଫଟୋ ଉଠେଇ ଦେଇଥିଲୁ। ତାପରେ ଗାଈ ସେଠୁ ଆମେ ବାହାରି ପଡ଼ିଥିଲୁ ସାନ ଘାଗରା। ଆଉ ଗାଈ ସେଠି ବର୍ଷା ଯୋଗୁଁ ଆମେ ବୁଲି ପାରିଲୁନି। ମୁଁ ଯାଇକି ଗୋଟେ ଫଟୋ ଉଠେଇ ଦେଇଥିଲି। ଆଉ ଫଟୋ ଉଠେଇଲା ପରେ ଆମେ ପଳେଇ ଯାଇଥିଲୁ ଘରକୁ। ଯଦି ଭଲ ଲାଗିଥିବ ଗାଈ ଗୋଟେ ଫଲୋଟେ କରିଦେବେ ନିହାତି।